ମୁଁ ସୁପ୍ରିମକୋର୍ଟରେ ଅଛି, ପିଟିସନ ହୁଏତ ସେମାନେ ମୁଭ୍ କରିପାରନ୍ତି ସୁପ୍ରିମକୋର୍ଟରେ। ସିଧାସଳଖ ମୋ ସହିତ ଦୁଇ ଆଇନଜୀବୀ ଅଛନ୍ତି, ସୁଧାଂଶୁ ପାଳ ଏବଂ ଇପ୍ସିତା ମ୍ୟାଡ଼ାମ, ସେମାନଙ୍କର ରିଏକ୍ସନ ନେବା। ସୁଧାଂଶୁ ବାବୁ, ଯେଉଁଭଳି ଢଙ୍ଗରେ କର୍ଣ୍ଣାଟକ ହାଇକୋର୍ଟ ବର୍ତ୍ତମାନ ଦେଇଛନ୍ତି, ରାୟ ଦେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଗୋଟେ କର୍ଣ୍ଣାଟକରେ 144 ଜାରି କରାଯାଇଛି, ତାମିଲନାଡ଼ୁରେ ପ୍ରୋଟେଷ୍ଟ ଆରମ୍ଭ ହୋଇଗଲାଣି, ବିଭିନ୍ନ ଦଳର ପ୍ରତିକ୍ରିୟା ଆସୁଛି, ଏଜ୍ ଏ ଲୟର ଆପଣ କେମିତି ଦେଖୁଛନ୍ତି ଏ ରାୟ? ଦେଖନ୍ତୁ, ଆଜି ଯେଉଁ କର୍ଣ୍ଣାଟକ ହାଇକୋର୍ଟର ତିନି ଜଣିଆ ଖଣ୍ଡପୀଠ जो किसी क्वेश्चन ऑफ लॉ फ्रेम करते गोटे रिट पिटिशन फाइल होता जो कोआ वारंट को लेकर वार्डर व्हाट अथॉरिटी गवर्नमेंट ये जिनस कर यूनिफॉर्म गोटे ड्रेस आम कहीं पिंधु आमर जो धर्म प्रेस्क्राइब हो हिजाब पिंधा हेड स्क्रब पिंधा आम कहीं एलाउ मुसलिम महिला मान कहीं एलाउ करें गोटे पिटिशन फाइल करते कर्णाटक हाइकोर्टे। कर्णाटक हाइकोर्ट यही पिटिशन में किसी क्वेश्चन ऑफ लॉ फ्रेम करते क्वेश्चन ऑफ लॉ प्रथम क्वेश्चन ऑफ लॉ से जे जो रिलीजन रो फेथ अच्छी तार एसेंशियल पार्ट की हिजाब आउ जो हेड स्क्रब पिंधाटा एसेंशियल पार्ट की आज सेटा को से तीन जनिया खंडपीठ कहते जे हिजाब किंबा हेड स्क्रब जो रिलीजन फेथ अच्छी तार पार्ट नहीं बोली क्लियर कट आज तीन जनिया खंडपीठ कर्णाटक हाइकोर्टर कहते। सेकेंड जिनस जे जो 19(1)(a) ऑफ द कॉन्स्टिट्यूशन आर्टिकल अच्छी सेटा को भायोलेसन करुची कि जो ड्रेस जो यूनिफॉर्म स्कूल रो जो ड्रेस अच्छी कोड ड्रेस कोड अच्छी धर्मर जो अधिकार अच्छी ताकू भायोलेसन करुची कि कर्णाटक हाइकोर्ट सेटा को मध्ये क्लियर करचंती जे 19(1)(a) रे बहुत रिजनेबल रेस्ट्रिक्शन रही पारिबो। गोटे यूनिफॉर्म आपण गोटे इंस्टिट्यूशन पब्लिक इंस्टिट्यूशन रे जदि किछि काम करचंती कि माने ताकू व्यवहार करचंती कि पाठ पढ़ जाऊँ तार जो बेसिक प्रिंसिपल अच्छी तार जो डिसिप्लिन अच्छी तार जो यूनिफॉर्म अच्छी समस्ते सेटा को फॉलो करबाक पड़िबो। एवं 5 फरवरी 2022 रे गोटे नोटिफिकेशन थिला सेटा को मध्ये चैलेंज हेतिला अंडर व्हाट अथॉरिटी को वारंट नै करी जे एटा सरकार करि पारिबे कि ସେଇଟାକୁ ମଧ୍ୟ କର୍ଣ୍ଣାଟକ ହାଇକୋର୍ଟ କରିଛନ୍ତି ଯେ ସରକାରଙ୍କର ଅଧିକାର ମାନେ ଯେଉଁ ନୋଟିଫିକେସନ୍ ଅଛି ସେଇଟା ବଳବତ୍ତ ରହିପାରିବ। ଆମେ ଡ୍ରେସ୍ କୋଡ଼୍କୁ ନେଇକି କମ୍ପେୟାର କରିବା ମ୍ୟାଡ଼ାମ, ସୁପ୍ରିମକୋର୍ଟ ହେଉ ବା ଓକିଲମାନଙ୍କ କଥା ଯଦି କୁହାଯାଏ, ସେମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଅଛି, ସ୍କୁଲରେ ବର୍ତ୍ତମାନ ଡ୍ରେସ୍ କୋଡ଼୍ ଲାଗୁ କରାଯାଇଛି, ସବୁ ଜାଗାରେ ଗୋଟେ ଡ୍ରେସ୍ କୋଡ଼୍ ସିଷ୍ଟମ୍ ଅଛି, ଆର୍ମି କଥା କୁହନ୍ତୁ, ଟ୍ରାଫିକ୍ ପୋଲିସ କଥା କୁହନ୍ତୁ, କିନ୍ତୁ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍କୁ ନେଇକି ଗୋଟେ ପଲିଟିକାଲ ମୁଭମେଣ୍ଟ ତିଆରି କରିବା, ୟାକୁ ଗୋଟେ ଫୋର୍ସ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, ମୁଁ ଏଜ୍ ଏ ଲୟର ଏତିକି କହିବି, ଯେକୌଣସି ଜିନିଷର କନଷ୍ଟିଟ୍ୟୁସନ୍ ହିସାବରେ ଦେଶ ଚାଲେ, ଆପଣ ପ୍ରତ୍ୟେକ ଜିନିଷରେ ଆପଣ ରିଲିଜିଅନ୍ଟାକୁ ଆଣିପାରିବେନି। ତାହେଲେ ଯିଏ ଯେଉଁ ଡ୍ରେସ୍ ପିନ୍ଧିକି ଆସିବ, କିଏ କହିବ ମୁଁ ଗେରୁଆ ବସ୍ତ୍ରରେ କ୍ଲାସ୍କୁ ଆସିବି, କିଏ କହିବ ମୁଁ ବ୍ଲାକ୍ ଡ୍ରେସ୍ରେ ଆସିବି, ଦ୍ୟାଟ୍ ସୁଡ଼୍ ବି ୟୁନିଫର୍ମିଟି ଇନ୍ ଏନି ଇନଷ୍ଟିଚ୍ୟୁସନ୍। ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍ର ଚାଲେ ତାଙ୍କର ୟୁନିଫର୍ମ, ଗୋଟେ ଗରିବ ପିଲା ବି ସେଇ ଡ୍ରେସ୍ ପିନ୍ଧିବ, ଗୋଟେ ଧନୀ ବି ସେଇ ଡ୍ରେସ୍ ପିନ୍ଧିବ, ସୋ ଏଭ୍ରିଥିଙ୍ଗ ସୁଡ଼୍ ବି ୟୁନିଫର୍ମ। ୟୁନିଫର୍ମର ମିନିଙ୍ଗ ହେଉଛି ସେଇଆ ଯେ ସମସ୍ତେ ଏକ, ତ ଆମେ ଯେହେତୁ କନଷ୍ଟିଟ୍ୟୁସନ୍ରେ ଯାଉଛୁ, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମକୁ ଦିଆହେଇଛି, ଅଲ୍ ପ୍ରୋଭିଜନ୍ସ ଆର୍ ଗିଭେନ୍ କି ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ନିଶ୍ଚୟ ପ୍ରାକ୍ଟିସ୍ କରିପାରିବୁ, ଆମ ଘରେ ଆମେ କିଛି ବି କରିପାରିବୁ, ଆମେ ଯେକୌଣସି ଧର୍ମ ପୂଜା କରିପାରିବୁ, ଯେକୌଣସି ଡ୍ରେସ୍ ପିନ୍ଧିପାରିବୁ, ବଟ୍ ୱେନ୍ ୟୁ ଆର୍ ଏଣ୍ଟରିଙ୍ଗ ଏ ଇନଷ୍ଟିଚ୍ୟୁସନ୍, ତାର ଗୋଟେ ରୁଲ୍ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ, ବିଙ୍ଗ୍ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଦାଟ୍ସ ୱାଟ୍ ଆଉ। ଆପଣ ଯେତେବେଳେ ପାଠ ପଢ଼ିକି ଆସିଛି, ଆମେ ମଧ୍ୟ ପାଠ ପଢ଼ିକି ଆସୁଛୁ, ଆପଣ ପାଠ ପଢ଼ିକି ଆସୁଛନ୍ତି, ସେତେବେଳେ ଇନଷ୍ଟିଚ୍ୟୁସନ୍ରେ ସେମାନେ ଯଦିଓ ପିନ୍ଧିକି ଆସୁଥିଲେ କିନ୍ତୁ କ୍ଲାସରୁମ୍ରେ ପିନ୍ଧୁନଥିଲେ, ଡ୍ରେସ୍ କୋଡ଼୍ ପିନ୍ଧୁଥିଲେ, କଲେଜ କଥା ଯଦି ମୁଁ କହିବି ଯେଉଁଟାକି ଅପର୍ ଏଜୁକେସନ୍ ସିଷ୍ଟମ୍ କୁହନ୍ତି, ଆପଣ କେମିତି ଦେଖୁଥିଲେ ସେତେବେଳ ସିଚୁଏସନ୍ ବର୍ତ୍ତମାନ ସିଚୁଏସନ୍? ଦେଖନ୍ତୁ, ସେ ସମୟର ସିଚୁଏସନ୍ ଦେଇଛି ବିଗ୍ ଚେଞ୍ଜ, ଆମେମାନେ ଯେତେବେଳେ ପଢ଼ୁଥିଲୁ ଆଉ ବର୍ତ୍ତମାନ ଯେଉଁ ହେଉଛି, ଏଜ୍ ମାଇ ଫ୍ରେଣ୍ଡ ଅଲ୍ସୋ କ୍ୟାନ୍ ଏକ୍ସପ୍ଲେନ୍ ଦ ହୋଲ୍ ଥିଙ୍ଗ୍। କିନ୍ତୁ ପ୍ରତ୍ୟେକ ଜିନିଷର ହେଉଛି ଏଭ୍ରିଥିଙ୍ଗ ଇଜ୍ ଗୋଇଂ ଟୁ କୋର୍ଟ ନାଓ, ଏଭ୍ରିବଡ଼ି ହେଜ୍ ଫାଇଟିଂ ଫର୍ ଦ୍ୟାର୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଇଜ୍ ଗୁଡ୍, ଏଭ୍ରିବଡ଼ି ଇଜ୍ ଏଜୁକେଟେଡ଼, ସମସ୍ତଙ୍କର ଗୋଟେ ଅଛି ଯେ ମୁଁ କୌଣସି ଜିନିଷରେ ଏଇଟା ମୁଁ ପାଇବି କି ନାହିଁ, ଦେ ଆର୍ ଅଣ୍ଡରଷ୍ଟାଣ୍ଡିଂ ଦ ଦେ ଆର୍ ଓନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଇଜ୍ ଗୁଡ଼। କିନ୍ତୁ ସେଥିରେ ବହୁତ କ୍ଲିଅର୍ ହେଇଯିବାର ରିଜନେବୁଲ ରେଷ୍ଟ୍ରିକ୍ସନ୍ ରହିବା କଥା, କାରଣ ପ୍ରତ୍ୟେକ ଲୋକକୁ ବୁଝିବା କଥା ଯେ ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବାରେ ମୁଁ ଆଉ କାହାକୁ ହଟ୍ କରୁନି। ୟୁ ହାଭ୍ ଟୁ ପ୍ରାକ୍ଟିସ୍ ଅଲ୍ ୟୁର ଫଣ୍ଡାମେଣ୍ଟାଲ ରାଇଟ୍ସ ୱିଦାଉଟ୍ ହର୍ଟିଙ୍ଗ ଅଦର୍ ସେଣ୍ଟିମେଣ୍ଟ, ଦ୍ୟାଟ୍ ଇଜ୍ ଦ ଥିଙ୍ଗ। ଆଉ ଯେଉଁ ଜିନିଷଟା ବର୍ତ୍ତମାନ ମୁଁ ଚାହୁଁଛି, ଇଟ୍ସ ଏ ଗୁଡ୍ ଜଜ୍ମେଣ୍ଟ ଆଣ୍ଡ ଆମେ ନ୍ୟାୟିକ ବ୍ୟବସ୍ଥାରେ ସୁଧାଂଶ ବାବୁ, ନ୍ୟାୟିକ ବ୍ୟବସ୍ଥାରେ କୋର୍ଟ ସର୍ବୋପରି, କୋର୍ଟଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା, କୋର୍ଟଙ୍କ ଉପରେ ଜଜ୍ମେଣ୍ଟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କାହାରି ଅଧିକାର ନାହିଁ। କିନ୍ତୁ ଅନେକ ସମୟରେ ଦେଖାଯାଏ କୋର୍ଟ ଯେତେବେଳେ ଯେଉଁ ରାୟ ଦିଅନ୍ତି ତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କିଛି ସମୟ ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ରାୟ ଦେଲେ କିଛି ନାଁ ନେବିନି, କିଛି ଗୋଷ୍ଠୀ ହୁଅନ୍ତୁ, କିଛି ପଲିଟିକାଲ ପାର୍ଟି ହୁଅନ୍ତୁ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କୋର୍ଟ ଜାଣିନାହାନ୍ତି କୋର୍ଟଙ୍କର ଏଭଳି କେମିତି ଷ୍ଟେଟମେଣ୍ଟ ଦେଇଦେଲେ, ସରକାର ଯାହା ଚାହୁଁଥିଲେ ସେଇଟାକୁ କୋର୍ଟ କହିଲେ, ସରକାରଙ୍କ ସହିତ କୋର୍ଟକୁ କମ୍ପେୟାର କରାଯାଉଛି, ଆପଣ କେମିତି ଦେଖୁଛନ୍ତି ଏ କଥାଟାକୁ? ଦେଖନ୍ତୁ, ଆଇନ ହିସାବରେ
ଦେଶ ଚାଲେ, ସମ୍ବିଧାନରେ ଦେଶ ଚାଲେ। କିଏ କ'ଣ କହିଦେବ, ତାର ଲିଗାଲିଟି କେତେ ଅଛି, ତାକୁ କୋର୍ଟ ଦ୍ୱାରା ହିଁ ପୁଙ୍ଖାନୁପୁଙ୍ଖାନୁ ଭାବେ ଅନୁଧ୍ୟାନ କଲା ହିଁ ଜଣାପଡ଼ିବ। ଦେଖନ୍ତୁ, ସମସ୍ତଙ୍କର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, କିନ୍ତୁ ଡିସିପ୍ଲିନ୍ ୱେରେ କରିବାକୁ ପଡ଼ିବ। ଏଇଟାକୁ ନେଇ ରାଜନୀତି କରିକରି ଗୋଟେ ବିଶୃଙ୍ଖଳ ପରିସ୍ଥିତି ସୃଷ୍ଟି କରିବାଟା କୌଣସି ପ୍ରଯୁଜ୍ୟ ନାହିଁ। କୋର୍ଟକୁ ମାନିବାକୁ ସମସ୍ତେ ଆମେ ବାଧ୍ୟ ଏବଂ ଉଚିତ ମଧ୍ୟ, କାରଣ କୋର୍ଟ ହିଁ ଶେଷ ନିଷ୍ପତ୍ତି ନେଇଥାଏ, ଆଉ କୋର୍ଟର ଯେଉଁ ନିଷ୍ପତ୍ତି ହୁଏ ସେଇଟା ସମସ୍ତଙ୍କ ପାଇଁ ବାଇଣ୍ଡିଂ ହୁଏ। ଯଦି କୌଣସି ଲୋକ କୋର୍ଟର ଆକ୍ଷେପ କିମ୍ବା ମାନେ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ କରିକି କୋର୍ଟର ଜଜମେଣ୍ଟକୁ ଏବଂ କୋର୍ଟର ଯେଉଁ ଗୋଟେ ବଜୁଦ ଅଛି, ଯେଉଁ ମେଜେଷ୍ଟି ଅଛି, ତାକୁ ଅଣ୍ଡରମାଇନ୍ କରୁଛି, ତାହେଲେ ତା ଉପରେ ଯଦି କୋର୍ଟକୁ ମାନେ କୌଣସି ଲୋକ ପେଟିସନ୍ ଫାଇଲ୍ କରିବ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ଯେଉଁ କୋର୍ଟର ଯେଉଁ ଗୋଟେ ଇମେଜ୍ ଅଛି ତାକୁ ଡେରୋଗେଟ୍ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ଏଇଟା ସବୁବେଳେ ଚାଲିଛି। କିନ୍ତୁ ଯଦି କୋର୍ଟକୁ ଆସିବ, କୋର୍ଟରେ ସେଇଟା ଯଦି ସ୍ୟୁ ମଟ ନେଇପାରିଲେ, କୋର୍ଟରେ ଯଦି ପିଟିସନ୍ ଫାଇଲ୍ ହେବ, ଡେଫିନେଟ୍ଲି ସେମାନେ ପନିସମେଣ୍ଟ ପାଇବେ। ନିଶ୍ଚିତ ଭାବେ ଗୋଟେ ବଡ଼ କଥା କହିଛନ୍ତି, କୋର୍ଟ ଯେଉଁ ଦେଇଛନ୍ତି ରାୟ ଦେଇଛନ୍ତି ତାକୁ ମାନିବା ଉଚିତ। ଏବଂ ଯେଉଁ କ୍ଷେତ୍ରରେ ମ୍ୟାଡ଼ାମ୍ ମଧ୍ୟ କହିଲେ, ଯେଉଁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ଯେଉଁ ନିୟମ ଅଛି, ଖାସ୍ କରି ଯେଉଁ ଡ୍ରେସ୍ କୋଡ଼୍ ରହିଛି, ତାକୁ ସମସ୍ତେ ମଧ୍ୟ ମାନିବା ଉଚିତ। ଏହାକୁ ସବୁ ଜିନିଷକୁ ଧର୍ମ ସହିତ କମ୍ପେୟାର୍ କରିବା ଠିକ୍ ନୁହେଁ।